ଗତକାଲି ଆମର ବାଙ୍ଗିରପୁଚି ଥାନା ଅଧୀନସ୍ଥ ସିମଳା ଗାଁରେ ଆଉ ଆସାମୀ ସୁନାରାମ ସିଂ ସେଠିକାର ଗୋଟେ ଝିଅ ଯିଏକି ତା'ର ବୟସ ଯାହାର ପ୍ରାୟ 6 ବର୍ଷ ହେବ, ତାକୁ ଚକୋଲେଟ୍ କୁରକୁରି ଦେବା ବାହାନାରେ ତାକୁ ନେଇଗଲା ନଦୀ ପୀଠକୁ ଏବଂ ସେଠି ତାକୁ ଧର୍ଷଣ କରିଥିବା ଅଭିଯୋଗ ତା'ର ପୀଡ଼ିତାର ବାପା ବାଙ୍ଗିରପୁଚି ଥାନାରେ ଅଭିଯୋଗ କରିଛନ୍ତି। ସେ ସଂକ୍ରାନ୍ତରେ ଆମେ 55/18, 363, 376 ଏବଂ 6 ପକ୍ସୋ ଆକ୍ଟରେ ମକଦ୍ଦମା ରୁଜୁ କରିଛୁ। ତଦନ୍ତ ବେଳେ ଆପାତତଃ ପ୍ରମାଣ ଥିବାରୁ ଆସାମୀକୁ ଆମେ ଗିରଫ କରାହୋଇଛି 24 ଘଣ୍ଟା ଭିତରେ ଏବଂ ତାକୁ କୋର୍ଟ ବି ଚାଲାଣ କରାହୋଇଛି।